କେତେ ଜଣ ନାଇଁ ବିରତି କଥା ନୁହେଁ ଲୋକମାନଙ୍କୁ ଠିକ ହିସାବରେ ଦିଅନ୍ତି ଯେ ଫୁଟପାଥର ଜିନିଷ ବିକ୍ରି ହେଉଛି ଜିନିଷ ସବୁ ବିକ୍ରି କରୁଛନ୍ତି ସେଗୁଡ଼ାକୁ ସବୁ ଖାଇବା କଥା ନୁହେଁ ଆକ୍ଚୁଆଲି କିନ୍ତୁ ତୁମେ ଯେ ମୋ ତରକାରୀ ତମକୁ ଯଦି ଡାଇରା ହଉଥିଲେ ଖାଇଦେବ ଭଲ ହେଇଯିବ ଡାଇରା ଯଦି ମୁଁ ଗ୍ୟାରେଣ୍ଟେଡ ଦେଲି ବାବୁ ଡାଇରା ଯଦି ମନ୍ତ୍ରୀ ଭଳିଆ ଲୋକକୁ ସେମାନେ କମେଣ୍ଟ କରୁଛନ୍ତି ଆଉ ପଛରେ କହୁଛନ୍ତି ଆରେ ଭୋଗରାଇ ନିର୍ବାଚନ ମଣ୍ଡଳୀର ଘର ତ ସାଙ୍ଗମାନେ କେମିତି ଅଛି ରାମଗଞ୍ଜ ତ ସାଙ୍ଗମାନେ ଆଜି ଚାଲନ୍ତୁ ଆମ ଭୋଗରେଇ ଅଞ୍ଚଳର ଗୋଟେ ଷ୍ଟ୍ରିଟ୍ ଫୁଡ୍ ବହୁତ ହି ଫେମସ୍ ଯେଉଁଟାକି ଆଳୁଦମ ଯେଉଁଟାକି ଆମର ଏବାଡ଼ିକା ଲୋକମାନେ ଆଳୁଦମ ସହିତ ମୁଢ଼ି ଖାଇବା ପାଇଁ ପସନ୍ଦ କରନ୍ତି ସନ୍ଧ୍ୟା ହେଲେ ଲାଲି ଆଳୁଦମ ମିଳେ ତ ଯେଉଁ ଭିଡ଼ିଓଟା ମୁଁ ଆମ ଚ୍ୟାନେଲରେ ପୋଷ୍ଟ କରିଥିଲି ଯେଉଁଟାକି ମିଲିୟନ କ୍ରସ୍ କରିଥିଲା ସେଥିରେ ଲୋକମାନଙ୍କର ବହୁତ କମେଣ୍ଟ ଥିଲା ଏତେ ଲାଲି ଆଳୁଦମ ଏତେ କ'ଣ ମିଳୁଛି ତ ସାଙ୍ଗମାନେ ଆମ ଭୋଗରେଇରେ ଏମିତି ହିଁ ହୁଏ ତ ସାଙ୍ଗମାନେ ଆଜି ଚାଲନ୍ତୁ ଯିବା ବାଦଲ ଭାଇଙ୍କ ପାଖକୁ ଲେଟ୍ସ ଗୋ ଗଲେ ଦେଖିପାରୁଥିବେ ବାଦଲ ଭାଇଙ୍କ ପାଖକୁ ତ ବାଦଲ ଭାଇ ନମସ୍କାର ନମସ୍କାର ତ ବାଦଲ ଭାଇ ଆପଣଙ୍କ ଫୁଲ୍ ନାମ କ'ଣ ମୋର ସେଇ ବାଦଲ କୁମାର ସାହୁ ବାଦଲ କୁମାର ସାହୁ ନା ମତେ ସାଇରାମ ଡାକନ୍ତି ତ ବାଦଲ ଭାଇ ଆଜି ଆସିବାର ମୋର କାରଣ ହେଉଛି ଆପଣଙ୍କ ଯେଉଁ ଭିଡ଼ିଓଟା ଛାଡ଼ିଥିଲି ଲୋକ ବହୁତ କମେଣ୍ଟ କରିଛନ୍ତି ଲୋକଙ୍କର ଗୋଟିଏ କମେଣ୍ଟ ହେଉଛି ଯେ ଆପଣ ଆଳୁଦମ ଏତେ କଲର କ'ଣ ପାଇଁ କରୁଛନ୍ତି କଲର ନୁହେଁ ଆରେ ମୋର ସକାଳ ପେପରରେ ବି ଯାଇଛି ଯେ ହେଲ୍ଥ ଡିପାର୍ଟମେଣ୍ଟ ବାଲା ବି ନେଇଛନ୍ତି ଟେଷ୍ଟ ହେଇଛି ମୋର ଏଇଟା ସାରାର ଗୋଟେ ଗଛର ଛାଲିରେ କରେ ଏ ଦେଉଳାରେ ଯେଟା କରନ୍ତି ରକ୍ତ ରକମ ଯେଟା ନା ସେଇଟା ହେଉଛି ଏଇଟା ସମ୍ପୂର୍ଣ୍ଣ ଭାବେ ଦେଖୁନାହାନ୍ତି ଆଳୁକୁ ଭାଙ୍ଗି ପକେ ତାର ଆଳୁ ଡିପ୍ ହେଇକି ଗଳିଯିବ କଲର ଏଟାର ସେଇଆ ନାହିଁ ଦେଖୁନାହାନ୍ତି ଏଇ ଆଳୁଟାକୁ ଦେଖୁ ଏଟାରେ ଖାଲି କଷ କରିବ ଏଟା ଟିକେ କଳାଚିଆ ଭାଗ ରହିବ ଟିକେ ଫ୍ରେଶ୍ ରହିବ ଆଉ ଗୋଟେ ଲୋକମାନେ ବହୁତ କମେଣ୍ଟ କରୁଛନ୍ତି ମାନେ ଦୌଳାର କପି ଆପଣ କରୁଛନ୍ତି ଦୌଳାକୁ ଦେଖିକି ଏଠି କରୁଛନ୍ତି ଦେଉଳାରୁ କପି ମୁଁ କିଛି କରିନାହିଁ କି ଦେଉଳାର ଯେଉଁ ଜିନିଷ ପକାନ୍ତି ମୁଁ ସେ ଜିନିଷ ହୁଏନି ମୋର କେବଳ ମାତ୍ର ଏଇନା କ୍ଷତିକାରକ ହେଉଛି ଲଙ୍କାର ମଞ୍ଜିଟା ନହେଲେ ଲଙ୍କା ଦିଏନି ମୁଁ ଗୋଲମରିଚ ବି ପଡ଼ିଛି ଆପଣ ଏଇ ଲୋକଙ୍କୁ ଫ୍ରିରେ କ'ଣ ପାଇଁ ଦେଉଛନ୍ତି ନା ଆପଣଙ୍କ ଭଲ ବେପାର ହେଉଛି ନା କ'ଣ ପାଇଁ କଥା ନୁହେଁ ମୁଁ ଯେତେବେଳେ ଭାଇ ଆମର ଯୋଉ ଅଭାବ ଥାଏ କଇଁସି ଯାଇକି ଖାଉଥାଏ ଆଜ୍ଞା ବୁଝିପାରିଲ ସୁଆ ଝାଡ଼ିକି ଖାଇଯାଏ ଆମର ଯେତେବେଳେ ଗରିବ ମୁଁ ଅଭାବ ଥାଏ ସେଇ ଅନୁଭୂତିଟା କରେ ଏବେ କିଛି ଲୋକ ବି ଅଭାବରେ ଅଛନ୍ତି ମୁଁ ଦାନ ଦିଏ ମୋ କତିକି ଆସିଲେ ସେ ଦିଏ ଦବାବାଲା ହଉଛନ୍ତି ଈଶ୍ୱର ମୁଁ ଦଉଛି କିଏ ମୁଁ କେଇଠୁ ଆଣିକି ଦେବିନି କି ମୋ ଦବାବାଲା ମତେ ଈଶ୍ୱର ମୁଁ ଏଥିପାଇଁ ଦିଏ ବହୁତ ଲୋକ ଆସନ୍ତି ମୁଁ ତାକୁ ମାଗଣାରେ ଦିଏ ହଁ ସେମାନେ ଆସିକି ଦେଖିବ ଠିଆ ହେଇଯିବେ ତାଙ୍କର ତ ପଇସା ନାହିଁ କିଏ ଗୋଟେ କଟିଆ ଛୁଆ କାନ୍ଦୁଥିବ ତା ମା ତାକୁ ଟାଣି ନେଇଥିବ ମୁଁ ତାକୁ ଦେଇଦିଏ ହେ ମଣ ମାଟି ଯାହା ବାବା ଆଜି ମୋର ହେଇଥାନ୍ତା 200 ହେଇଥାନ୍ତା 100 ହବ 25 ହଉ ନ ହଉ କେବେ ନେଲା 50 ଟଙ୍କା ଦେନି ମତେ ସନ୍ତୁଷ୍ଟ ଭଗବାନ ଯେଦିନ ଯାହା ଦେବେ ଈଶ୍ୱରଙ୍କର ନା ନା ଆପଣ ଠିକ ହିସାବରେ ଲୋକମାନଙ୍କୁ ଦିଅନ୍ତି ଆଜ୍ଞା ଦିଅନ୍ତି ନା ଠିକ ହିସାବରେ ଦିଅନ୍ତି ଲୋକମାନେ କିଛି କମ୍ପ୍ଲେନ କରନ୍ତି ନାହିଁ ମୋ କତିରେ କେହି ଆସି କମ୍ପ୍ଲେନ କରିନାହିଁ ଆରେ କେତେ ଜଣ ବି ବିରୁଦ୍ଧରେ କେତେ ଜଣ ବିରତି କଥା ନୁହେଁ ଲୋକମାନଙ୍କୁ ଠିକ ହିସାବରେ ଦିଅନ୍ତି ଯେ ଫୁଟପାଥର ଜିନିଷ ବିକ୍ରି ହେଉଛି ଜିନିଷ ସବୁ ବିକ୍ରି କରୁଛନ୍ତି ସେଗୁଡ଼ାକୁ ସବୁ ଖାଇବା କଥା ନୁହେଁ ଆକ୍ଚୁଆଲି କିନ୍ତୁ ତୁମେ ଯେ ହିସାବରେ ଢାକି ଢୁଙ୍କାକି ଆଣିଛ ତାକୁ ଠିକ ହିସାବରେ ଲୋକଙ୍କୁ ପ୍ରଦାନ କରୁଛୁ ତ ହଁ ପଇସା ନେଉଛ ଠିକ ପଇସା ନେଉଛ କିନ୍ତୁ ଠିକ ହିସାବରେ ନେଉଛୁ ତ ଆଉ ଠିକ ହିସାବରେ ନଦେଲେ ଲୋକ ଖାଇବ ତ ମୋ ଏଠି ନା ନହେଲେ ମୋର ଏତେ ବେପାର ହେଇଥାନ୍ତେ ଆସିଥାନ୍ତେ ତ ବହୁତ ଦାନ ଦିଅନ୍ତି ନା ମୁଁ ଲୋକମାନଙ୍କ ପାଖରେ ଶୁଣିଛି ଲୋକ ଜଣେ କହିଲେ ଆମେ ଯଦି ଅଧିକ କିଲୋ ଆଳୁଦମ ଖାଇବା ପାଇଁ ଯାଇଥିବା ସେ ଲୋକ ଛୁଆମାନଙ୍କୁ ସେ ଫ୍ରିରେ ଖୋଇ ଦିଅନ୍ତି ତୁମ ଭାଇ ଜଣେ ପରା ବାଲିଆପାଳ ସାଇଡରେ ଅଛନ୍ତି ନେଇଯାଆନ୍ତି ନା କୁସୁଡ଼ା ସାଇଡରେ ଅଛନ୍ତି ସେ କୁସୁଡ଼ା ସାଇଡରେ ଅଛନ୍ତି ତ ବାଦଲ ଭାଇ ଲୋକଙ୍କର ବହୁତ କମେଣ୍ଟ ମାନେ କଲର ବିଷୟରେ କଲରଟା ଫୁଡ କଲର ନୁହେଁ ବେସିକାଲି ଗଛର ଛାଲ ଗୋଟେ କେବଳ ମାତ୍ର ଯେ ଘୁଗୁନିଟା ହଳଦିଆ କଲର ଯୋଉଟା ହୁଏ ସେଟା କାମ ଦେନୁ ସେଇଟା ହଉଛି କଲର এটা হচ্ছে কলর নুহে এটার অছি ফুড কলর অছি নালির ফুড কলর অছি ফুড কলর দিয়াযাଉଛି গোলমরিচ না বেশি পকাନ୍ତି এটা হচ্ছে সাহারার হুଏ গোলমরিচ গছর ছালি ছালি তাକୁ କରାଯାଏ ଭଲ ହେଇଯିବ ଡାଇରା ଯଦି ମୁଁ ଗ୍ୟାରେଣ୍ଟେଡ ଦେଲି ବାବୁ ଡାଇରା ଯଦି ଧରିଥିବ এই যে ବାବୁ ଶୁଣ ତାରି ପଦର ଡାଇରା ଯଦି ଧରିଥିବ ଡାଇରା ଯଦି ହଉଥିବ এই ବାବୁ ଖାଇଲେନି ନା ତୁମ ଭୋଗନି ତରକାରୀ ଚାଖିଲେନି ନା ଖାଇଛନ୍ତି ସେଇପାଇଁ ଗୁଣ ଗାଉଛନ୍ତି ଆଉ କ୍ୟାମେରା ଫିଟିଂ କରି ସାରିଲେନି ଆଉ ଆମେ ତ ବାହାରୁ ଆସିଛେ ବାଲିଆପାଳ ଲୋକ ଆମେ ଆଉ ଆପଣଙ୍କ ବାଲିଆପାଳରୁ ତ ଏଇଠି ଯାଏ ବାଲିଆପାଳରୁ ତ ତରକାରୀ ଦିଏ ବାଲିଆପାଳ ବାଲା ଏଇଠୁ ସବୁ ଏ କଣ୍ଟିନ୍ୟୁ ସଞ୍ଜବେଳା ଆଇନେ ଆଇବେ ଖାଇବେ ଆଇ ତ କମ ଆଣିଛି ଲୋକମାନଙ୍କ ଠିକ ହିସାବରେ ଚାଲୁ ବାଦଲ ଭାଇ ଆପଣଙ୍କୁ ଆଳୁଦମ ଟିକେ ଦେଖେଇଦେବେ କେମିତି ହଁ ଦେଖ କିଛି ଅସୁବିଧା ନାହିଁ ବେସିକାଲି ଏଟା ଗୋଟେ ଗଛର ଛାଲ ନା ହଁ ଛୁଆଟି କାଳୁ ବେପାର କେତେ ବର୍ଷ ବେପାର କଲେନି ଆରେ ମୋର 55 ହେଲା ମାନେ ମୋର ବୟସ 55 9 ବର୍ଷ କତରୁ ମୁଣ୍ଡେଇ ଘିଣିବି କାଇଁ ଆଗେ
ନକିର ନାହିଁ 9 ବର୍ଷ ପାଖରୁ ଚାଲିଛ ହଳଦିଆ ତରକାରୀ 9 ବର୍ଷ ପାଖରୁ ଏବେ ଚାଲିଛି ଛକା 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 ତରକାରୀ କରିଦଉ ହଉ ଠିକ ଅଛି କହୁଛନ୍ତି ଫ୍ରିରେ ଦଉଛନ୍ତି ଫ୍ରିରେ ଉପରକୁ ଟିକେଟ କାଟୁଛନ୍ତି ଏଇଟା ସତ କଥା କଥା ହଉଛି ଡକ୍ଟର ମାନେ ଆସିକି ଖାଆନ୍ତନି ହଁ କି ଭଲ ଭଲ ପୁଲିସ ବାଲା ବି ଆସି ଖାଆନ୍ତନି କି ଇଏ କରତାନି ସମସ୍ତେ ଖାଆନ୍ତି ଛୁଆ ପାଖରୁ ବୁଢା ଯାକ ସମସ୍ତେ ଖାଆନ୍ତି ହାଇଦ୍ରାବାଦ କତରୁ ଏଇଟା ପାର୍ସଲ ହେଇକି ବି ଯା ଆଉ ମତେ ଗୋଟେ କଥା କୁହନ୍ତୁ ଛୁଆ ପାଖରୁ ବୁଢା ପାଖରୁ ସମସ୍ତେ ଖାଆନ୍ତି କି ହଁ ହଁ ସମସ୍ତେ ସନ୍ଧ୍ୟା ହେଲେ ଆମର ଏବାଟେ ତ ଆଳୁଦମ ନହେଲେ ଚଳିବନି ଆଉ ନା କଣ ହଉ ଠିକ ଅଛି ବାଦଲ ଭାଇ ଆମକୁ ଟିକେ ଦବା ଆଜି ଟେଷ୍ଟ କରିବା ଆଜି ଆମେ ଦଉ ଆଉ ଗୋଟେ କଥା ତମ ପାଟି କଲର ସାଙ୍ଗରେ ଆଳୁଦମ କଲର ମ୍ୟାଚ କରୁଛି କେମିତି ଲୋକମାନେ କମେଣ୍ଟ କରୁଛନ୍ତି କମେଣ୍ଟ କରୁଛି ମୁଁ ପାନଟା ଖାଇଦ ଦାଦା ହଁ ଦଉ ତାଙ୍କୁ ଦଉ ଯେ ଏଇ ଯେ ଥାଲିଟା ହଉଛି 2600 ଟଙ୍କା କେଜି ଆଜ୍ଞା ଏଇ ଯେ ଗଛର ଥାଲିଟା 2600 ଟଙ୍କା କେଜି ଏଇ ତ ଫୁଡ କଲର ମାରିଦେନ୍ତୁ କମ ପଇସାରେ ହବ ସେଥିପାଇଁ ମୋର କମ ଦିଏ ତାହେଲେ ଏଟା କେଜି କେତେ ଟଙ୍କା କହିଲେ 60 ଟଙ୍କା ଆମେ ଟ୍ରାଏ କରିବା ଏ କିଏ କୁହେ ଯେ ମୋର କଡା ବହୁତ ପ୍ରବଳ ହଉଛି କଡା ହେଲା ମାନେ ସେଟା ଗୋଲମରିଚ ପିମ୍ପୁଳି ଖାଇବାଟା ଭଲ ଉପକାର ଏଟା ତାପରେ ଟିକେ ଲଙ୍କା ଦେଇଦେଇକି ଦେଇଦେଲା ଆଉ ନା ଗୋଲମରିଚ ଯେତେ ଖାଇନେ ରୋଗ ପ୍ରତିରୋଧକ ଶକ୍ତି ବଢେଇବ ଆୟୁର୍ବେଦିକ ଔଷଧର ସବୁ ଏଇନୁ ଗୋଲମରିଚ ପଡେ ଆଉ ପିମ୍ପୁଳିଟା ବି ସବୁଠୁ ହଉଛି ଫେମସ ପିମ୍ପୁଳିଟା ଥଣ୍ଡା ଦୋଷ କମେଇବ ବେସିକାଲି ସାଙ୍ଗମାନେ ଦେଖିପାରୁଥିବେ ଏଇଟା ହଉଛି ବାଦଲ ଭାଇର ଆଳୁଦମ ମୁଁ ତ ବହୁତ ସବୁ ସମୟ ଖାଏ କାରଣ ମୋ ଘର ଏଇଆଡ଼େ ସାଙ୍ଗମାନେ ଆଉ ମୁଁ କ'ଣ ଟ୍ରାଏ କରି କହିବି ଦେଖିବା ତଥାପି ଟ୍ରାଏ କରିଦେବା ବାଦଲ ଭାଇର ଆଳୁଦମ ଓ ବେସିକାଲି ସାଙ୍ଗମାନେ ଏଇଟା ଆମର ଇଆଡ଼େ ଏଇଟା ସନ୍ଧ୍ୟାରେ ହିଁ ମିଳେ ଆଉ ମୁଁ ତ ଏଇଆଡ଼କା ପିଲା ଏଗୁଡ଼ା ମୁଁ ମାନେ କହିତେ ଗଲେ ବଚପନ ଟୁ ମାନେ ଛୁଆ କାଳୁ ଖାଇକି ଆସିଛି ଏଗୁଡ଼ା ଭାଇ ମୋ ହିସାବରେ ତ ଆପଣ କେବେ ଭୋଗରେ ଆସନ୍ତୁ ଏଇ ଲାଲି ଆଳୁଦମ ଟ୍ରାଏ କରି ଯାଆନ୍ତୁ ତାପରେ କମେଣ୍ଟ କରିବେ ଏଇଠି ନା ବରାବର ଆପଣ ଖାଆନ୍ତି ଦେଖିପାରୁଥିବେ କେତେ ବୟସ୍କ ଲୋକ ବି ଆସି ଆଳୁଦମ ଖାଉଛନ୍ତି ଆଉ ଏଇ ଜଣ ଆମ ଭାଇ ଚନ୍ଦନେଶ୍ୱର ତାଙ୍କ ଘର ସିଏ ବି ଆସି ଆଳୁଦମ ଖାଉଛନ୍ତି ଏଠି ଦେଖିପାରୁଥିବେ ଆଳୁଦମ କ୍ୱାଲିଟି କେମିତି ବଢିଆ ତ ବହୁତ ବଢିଆ ନା ମୁଁ ତ କହିବି ମାନେ ଲୋକମାନେ ତ ଜାଣିନାହାନ୍ତି ଆମ ଭୋଗିରେ ଏମିତି ହିଁ ଚାଲେ ନା କଣ ଦୌଳା ହେଲେ ପୁରା ଲାଲି ହେଇଯିବ ଇଏ ବି ଟିଭିରେ ଅଛି ତ ତ ଦେଖିପାରୁଥିବେ ବାଦଲ ଭାଇ କିଛି ମଜାକ କରନ୍ତି ଲୋକମାନଙ୍କ ହାତରେ ଟିକେ ହସେଇବା ପାଇଁ ଆଉ ଲୋକଙ୍କୁ ବହୁତ ଫ୍ରିରେ ଦିଅନ୍ତି ଆଉ ଜଣେ ଜଣେ ଏମିତି ବି ଅଛନ୍ତି ବାଦଲ ଭାଇଙ୍କ ପାଖରେ ଖାଇକି ପଳେଇ ଯାଆନ୍ତି ପଇସା ବି ବାଦଲ ଭାଇ ମାଗନ୍ତି ନାହିଁ ଅଧେ ଦେଇକି ସାରି ଦିଅନ୍ତି ନା ତ ଠିକ ଏମିତି କିଛି ଥିଲା ବାଦଲ ଭାଇଙ୍କ କାହାଣୀ ତ ବାଦଲ ଭାଇ ଆସୁଛି ନମସ୍କାର ନମସ୍କାର ଭାଇ तो बेसिकली सांगो माने हमारा यहाँ ऐसा ही होता है तो सांगो माने मो वीडियो जदि भल लागतो लाइक शेयर एंड सब्सक्राइब करबा जमर भूलिबेन सांगो माने देखा हबो नेक्स्ट ब्लॉग रे बाय।